ସମାଜର ଆତ୍ମା ଗାଁରେ ରହିଛି। ଗାଁ ଲୋକଙ୍କର ଚଳଣି ଏବଂ ଜୀବନ ଚର୍ଯ୍ୟାରେ ଲୁଚି ରହିଛି ଅନାବିଳ ସ୍ନେହ। ଗାଁ ଧାନକ୍ଷେତ, ନଈକୂଳ, ପୋଖରୀ ତୁଠ, ଆମ୍ବତୋଟା ଏବଂ ପରିବେଶରୁ ମିଳିଥାଏ ନିଆରା ଅନୁଭବ। ପ୍ରତ୍ୟେକ ଗାଁର କିଛି ନା କିଛି ସ୍ୱତନ୍ତ୍ରତା ରହିଛି, ସେ ଗାଁର ନାଁ ହେଉ ଅବା ସାମାଜିକ ଚାଲିଚଳଣି। ରାଜ୍ୟରେ ଏମିତି ଅନେକ ଗାଁ ଅଛି ଯେଉଁ ଗାଁର ଅତୀତର ଗୌରମୟ ଗାଥା ଚଉଦିଗ ଚହଟି ଯାଏ। ସମସ୍ୟା ତ ଥାଏ, ହେଲେ ତା ମଧ୍ୟରେ ରହିଥାଏ ଏକ ନିଆରା ଆନନ୍ଦ। ଏମିତି କିଛି ଗାଁର କଥା ଏବଂ ବ୍ୟଥାକୁ ନେଇ ଆମର ସ୍ୱତନ୍ତ୍ର ଅଧ୍ୟାୟ ମୋ ଗାଁ କଥା। ଆଜି ଯିବା ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକର ବୀରମହାରାଜପୁରର ସୁବଳୟା ଗାଁକୁ। ଗ୍ରାମବାସୀଙ୍କ ପାଇଁ କ'ଣ ରହିଛି ସୁବିଧା ଆଉ କ'ଣ ରହିଛି ସମସ୍ୟା, ସେ ବିଷୟରେ ଜାଣିବା। ମହାନଦୀ ଏବଂ ସୁରବାଲି ଜୋରର ମିଳନ ସ୍ଥଳରେ ରହିଛି ଏହି ସୁବଳୟା ଗାଁ। ସୁବଳଗିରି ପାଦଦେଶରେ ପୁରୁଣା କାଳରୁ ବସତି ସ୍ଥାପନ କରିଥିବା ସୁବଳିଆ ଗାଁର ଲୋକେ ପର୍ବତର ନାମ ଅନୁସାରେ ନାମକରଣ କରିଛନ୍ତି ସୁବଳୟା। ଗାଁର ଐତିହ୍ୟ, ପରମ୍ପରା, ସଂସ୍କୃତି ସହ ଯୋଡ଼ି ହୋଇ ରହିଛି ଏହି ଗାଁର ଇତିହାସ। ସୁବଳିଆ ଗାଁରେ ଯଦିଓ ବି ସରକାରଙ୍କର କିଛି ବିକାଶ ହେଇଛି, ଆଜି ବି ଅନେକ ସମସ୍ୟା ବାକି ରହିଯାଇଛି। ଆଜି ମୋ ଗାଁ କଥାରେ ଦେଖିବା ସୁବଳିଆ ଗାଁର କଥା ଆଉ ଗାଥାକୁ ନେଇ ମୋ ଗାଁ ସୁବଳିଆ। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକରୁ ବୀରମହାରାଜପୁର ଦେଇ ରେଢ଼ାଖୋଲ ଯିବା ରାସ୍ତାରେ ଗଲେ ପଡ଼େ ସୁବଳୟା ଗାଁ। ସୁବଳୟା ପଞ୍ଚାୟତର ସୁବଳୟା ହେଉଛି ସବୁଠାରୁ ବଡ଼ ଗାଁ। ଚାରିଟି ରାଜସ୍ୱ ଗାଁକୁ ନେଇ ଗଠିତ ସୁବଳୟା ପଞ୍ଚାୟତ। ଆଠଟି ୱାର୍ଡକୁ ନେଇ ଗଠିତ ସୁବଳୟା ଗାଁର ଭୋଟର ସଂଖ୍ୟା 2540। ଅଧିକାଂଶ ଲୋକେ ପନିପରିବା ଚାଷ କରି ପରିବାର ପୋଷିଥାନ୍ତି। ପ୍ରତିବର୍ଷ ଝୁଲଣ ଯାତ୍ରା, ରଥଯାତ୍ରା, ଭାଇ ଜେଉଁତିଆ, ପୁଅ ଜେଉଁତିଆ, କୁମାର ପୂର୍ଣ୍ଣିମା ପର୍ବ ବେଶ ଧୁମଧାମରେ ପାଳନ କରିଥାନ୍ତି ଏଠାକାର ଲୋକେ। ଭୌଗୋଳିକ ଦୃଷ୍ଟିରୁ ଗାଁର ଅନେକ ବିକାଶ ହୋଇଛି। ଗାଁରେ ଅଛି ଥାନା, ଡାକ୍ତରଖାନା, କଲେଜ, ହାଇସ୍କୁଲ, ଜଗନ୍ନାଥ ମନ୍ଦିର, ମାଉସୀ ମା ମନ୍ଦିର ଓ ରାଧାକୃଷ୍ଣ ମନ୍ଦିର। ପିଲାମାନେ ଖେଳିବା ପାଇଁ ରହିଛି ଖେଳ ପଡ଼ିଆ। ରାଜ୍ୟ ସରକାରଙ୍କର 5G ଯୋଜନାରେ ହାଇସ୍କୁଲ ରୂପାନ୍ତରିତ ହେବା ପରେ ଶିକ୍ଷାଦାନ ବ୍ୟବସ୍ଥାରେ ସୁଧାର ଆସିଛି। ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ଓ ପିଇବା ପାଣି ଯୋଗାଇ ଦେବାରେ ସଫଳ ହୋଇଛି ପ୍ରଶାସନ। ରାଜା ରାଜୁଡ଼ା ସମୟରୁ ସୁବଳୟା ଗାଁଟି ବ୍ୟବସାୟିକ ପେଣ୍ଠସ୍ଥଳ ଭାବରେ ବେଶ ପରିଚିତ ହୋଇଛି। ଆଖପାଖ ଅଞ୍ଚଳରୁ ବହୁ ଲୋକେ ପ୍ରତିଦିନ ନିତ୍ୟ ବ୍ୟବହାର କାର୍ଯ୍ୟ ପାଇଁ ସୁବଳୟା ଉପରେ ନିର୍ଭର କରିଥାନ୍ତି। ସରକାରଙ୍କର ବିଭିନ୍ନ ଲୋକହିତକର ଯୋଜନା ଗ୍ରାମବାସୀଙ୍କ ପାଖରେ ପହଞ୍ଚି ପାରିଛି। ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି ଏଠାକାର ମହିଳା। ସୋନପୁର ଜିଲ୍ଲାର ସୁବଳିଆ ଗୋଟେ ଐତିହାସିକ ଗାଁ ଆଜ୍ଞା। ଏଇଟା ପୂର୍ବେ ଗୋଟେ ନୌବାଣିଜ୍ୟ କେନ୍ଦ୍ର ଥିଲା, ମାନେ ନୌକାରେ ଇନୁ ଜିନିଷ ରପ୍ତାନି ହେଉଥିଲା ଏବଂ ଇନ୍କେ ଆମଦାନୀ ବି ହେଉଥିଲା। ଇନେ ସବୁ ଅଛେ, ଡାକ୍ତରଖାନା ଅଛେ, ଥାନା ଅଛେ, ସ୍କୁଲ ଅଛେ, କଲେଜ ଅଛେ, ସବୁ ପ୍ରକାର ବ୍ୟବସ୍ଥା ଅଛେ। ହେଲେ ଇନେ NSC ନେନ ସୁବଳିଆ କି ବ୍ଲକ ନେନ, ଯଦି NSC କି ବ୍ଲକ ହେଲେ ସୁବଳିଆ ବହୁତ ଉନ୍ନତି କର୍ତ୍ତା। ଯାହା ଖୋଜିବେ ଇନେ ସବୁ ଜିନିଷ ପନିପରିବାର ଗୁଡ଼ା ସବୁ ଫ୍ରେଶ୍ ପାଇବେ। ଓ ଇନେ ଥାନା ଅଛେ, ଡାକ୍ତରଖାନା ଅଛେ, ପୋଷ୍ଟ ଅଫିସ୍ ଅଛେ, ସବୁ ପ୍ରକାର ସବୁ ବ୍ୟବସ୍ଥା ଇନେ ଗାଁରେ ସବୁ ଠିକ୍। ଆମେ ଗ୍ରୁପ ଆମେ ଥରେ ଲୋନ୍ ଆଣିଛୁଁ, ଆର୍ SHG ମା ମାନେ ଚାହୁଁଛନ୍ ଆର୍ ଥରେ ଲୋନ୍ ଆଣବାର୍ ଲାଗି। ଆମେ ଆଗେ ଏନ୍ତା ଲୋନ୍ ଦେଲେ ଲୋନ୍ ଆଣିକରି ଆମେ ଏନ୍ତା ବେପାର କରୁଛୁଁ, ଆମର ଛୁଆମାନେ ବି ପାଠ ପଢ଼ୁଛନ୍। ଆରୁ ଯେ ଆମେ ନବୀନ ସରକାରକେ ଧନ୍ୟବାଦ ଦେବାକେ ଚାହୁଁଛୁଁ। SHGରେ ମିଶିକି ଆମେ 10 ଜଣ ଯାକ ଆମେ ଲୋନ୍ ଆଣସୁଁ। ଲୋନ୍ ଆଣସୁଁ, ଆମେ ମାଛ ବିଜନେସ୍ କରସୁଁ। ମାଛ ବିଜନେସ୍ କରିକି ଆମେ କିସ୍ତି ଠିକ୍ ହିସାବରେ ଦେଇକି ଆମେ ଏବେ ଠିକ୍ସେ ଆମର ପରିବାର ବି ଠିକ୍ ଚଳୁଛେ। ସୁବଳୟାକୁ ଅନେକ ବିକାଶ ପହଞ୍ଚିଛି ସତ, ହେଲେ ଗାଁ ଲୋକଙ୍କ କିଛି ସ୍ୱପ୍ନ ଆଜି ବି ବାକି ରହିଛି। ଗାଁର କମ୍ୟୁନିଟି ଗୃହ, ଡ୍ରେନେଜ୍ ସମସ୍ୟା, ଅନେକ ବନ୍ଧର ଉନ୍ନତି ସହ ଭାଗବତ ଡୁଙ୍ଗିର ପୁନରୁଦ୍ଧାର କାମ ବାକି ରହିଛି। ଗାଁ ମୁଣ୍ଡରେ ଚିରସ୍ରୋତା ମହାନଦୀ ଆଉ ସୁରବାଲି ଜୋର ପ୍ରବାହିତ ହେଉଥିଲେ ହେଁ ଖରାଦିନେ ପିଇବା ପାଣି ପାଇଁ ଡହଳ ବିକଳ ହୁଅନ୍ତି ଗ୍ରାମବାସୀ। ତେଣୁ ପିଇବା ପାଣି ଯୋଗାଇ ଦେବାକୁ ଦାବି କରିଛନ୍ତି ଅଞ୍ଚଳବାସୀ, ଏପରିକି ଗାଁକୁ ବ୍ଲକର ମାନ୍ୟତା ଦେବାକୁ ମଧ୍ୟ ଦାବି କରିଛନ୍ତି।
ବୀର ମହାରାଜପୁର ବ୍ଲକରେ ସବୁନୁ ବଡ଼ ଗାଁ ହେଉଛି ସୁବୁଲିଆ। ଏଇନେ ଆଠଟା ପାର୍ଟି ସଂକୀର୍ତ୍ତନ ଦଳ ଅଛନ୍, ଯେନ୍ଟାକି ଅବଧୂତ କ୍ଲବ, ବଳଦେବ କ୍ଲବ, ବୀରବଜରଂ କ୍ଲବ, ଶ୍ରୀରାମଚନ୍ଦ୍ର କ୍ଲବ, ସତସଙ୍ଗ କ୍ଲବ, ଭଗବତ କ୍ଲବ, ଏମିତି କରି ବହୁତ ବଢ଼ିଆ ବଢ଼ିଆ ଯାତ୍ରା ବି ହେସି। ଝୁଲନ ଯାତ୍ରା, ଧନୁଯାତ୍ରା, ରଥଯାତ୍ରା, ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶାରେ କେନ୍ସି ଜାଗାରେ ନାଁ ହେବା ସୁନାବେଶ ସୁବୁଲିଆରେ ହେଉଛି। ଗାଁର ନାଁ ହେଲା ମେନ୍ ହେଲା ରଜା ଅମଲରୁ ଆଗରୁ କେତେ ନା କେତେ ଲୋକ ରହୁଥିଲେ, ନାଁର ଏଇନେ ଗୋଟେ ପର୍ବତ ଥିଲା ସୁବଳଗିରି ବୋଲି, ସେଥିରେ ସୁବଳ ଏଇଟା ସୁବଳଗିରି ବୋଲିକି ସୁବଳିଆ ନାଁ ପାଇଲା, ଗାଁର ନାଁ ହେଉଛି ସୁବଳିଆ। ପାଣି ଆଜ୍ଞା ବହୁତ ଅସୁବିଧା ହେଉଛି ଆଜ୍ଞା, ଆମର ସୁବୁଲିଆରେ ପାଖେ ନଦୀ ଜୋର ଥିଲେ ବି ଗାଁ କର ବହୁତ ଖରାଦିନ ହେଲା ଆଜ୍ଞା, ବହୁତ ଅସୁବିଧା ଗାଧବାର ଫାଧବାର ଖାଇବାର ପିଇବାର, କିନ୍ତୁ ଏଇଟା ଗୋଟେ ବନିଛି ଆଜ୍ଞା, କାହିଁ ଥିଲେ ଆମକୁ ଜଣା ନାହିଁ, କିନ୍ତୁ ପାଣି ଦେବାକୁ ନାହିଁ ଆଜ୍ଞା କେବେ। ଆପଣମାନେ ଶୁଣିଲେ ତ ବାର ମାସରେ ତେର ଯାତ୍ରା ପାଳନ କରୁଥିବା ଏହି ସୁବୁଲିଆ ଗାଁର ଲୋକଙ୍କର କଥା, ହେଲେ ଆଜି ବି ଏଠି ଅନେକ ସମସ୍ୟା ରହିଛି। ଯଦିଓ ରାଜ୍ୟ ସରକାରଙ୍କର ଗୁଡ଼ାଏ ଯୋଜନା ଏଠି କାର୍ଯ୍ୟକାରୀ ହୋଇଛି, ଥାନାଠୁ ଆରମ୍ଭ କରିକି ଡାକ୍ତରଖାନା ପର୍ଯ୍ୟନ୍ତ ସମସ୍ତ ଯୋଜନା ଏଠାରେ କାର୍ଯ୍ୟକାରୀ ହୋଇଥିଲେ ସୁଦ୍ଧା ଆଜି ବି ଅନେକ ସମସ୍ୟା ଦେଇ ଗତି କରୁଛନ୍ତି ଏହି ସୁବୁଲିଆ ଗାଁର ଲୋକେ। ତୁରନ୍ତ ଗ୍ରାମବାସୀଙ୍କର କଥାକୁ ଧ୍ୟାନ ଦେଇ ଗାଁରେ ବ୍ଲକ ସ୍ଥାପନା କରିବାକୁ ସାଧାରଣରେ ଦାବି ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା ସୁବୁଲିଆ ଗାଁରୁ କ୍ୟାମେରା ପର୍ସନ ସଦାଶିବ ପ୍ରଧାନଙ୍କ ସହ ଶେଷଦେବ ବାରିକ, କଳିଙ୍ଗ ଟିଭି। ତେବେ ଗ୍ରାମବାସୀଙ୍କ ସମସ୍ୟାର ସମାଧାନ ନେଇ କ'ଣ କହୁଛନ୍ତି ଜିଲ୍ଲାପାଳ, ଆସନ୍ତୁ ଶୁଣିବା। ଆପଣମାନେ ଦେଖୁଥିବେ ଭିଲେଜେସ୍ ପାଇଁ, ଗାଁ ପାଇଁ ଆମର ମେଜର ସ୍କିମ୍ସ ରହୁଛି କନେକ୍ଟିଭିଟି, ଯେଉଁ ରାସ୍ତା ଆମ ସବୁ ଗାଁରେ ହେଉ ତା ରିଲେଟେଡ଼। ସେକେଣ୍ଡ ଆମେ ଏଜୁକେସନାଲ ଇନଫ୍ରାଷ୍ଟ୍ରକ୍ଚର ସବୁ ଗାଁରେ, ଯେଉଁଠି ବି ହାଇସ୍କୁଲ ଥିଲା ହାଇସ୍କୁଲ ହୋଇଯାଇଛି, ଦେନ୍ ପ୍ରାଇମେରୀ ସ୍କୁଲର ବି ଇନଫ୍ରାଷ୍ଟ୍ରକ୍ଚର ଆମେ ରିପେୟାର କରୁଛୁ, ୱି ଆର୍ ଗିଭିଂ କ୍ଲାସ୍ ରୁମ୍ସ ୱେର୍ ଏଭର୍ ରିକ୍ୱାୟର୍ଡ। ତା ଛଡ଼ା ଡ୍ରିଙ୍କିଂ ୱାଟର ପାଇଁ ମେଗାର ସ୍କିମ୍ ଚାଲିଛି, ଆଉ ଷ୍ଟାଣ୍ଡ ଅଲୋନ୍ ବି ୱାଟର ପାଇଁ ପିଆ ପାଣି ବ୍ୟବସ୍ଥା କରାଯାଉଛି। ଅଦର ଦେନ୍ ଦ୍ୟାଟ ଆପଣମାନେ ଦେଖୁଛନ୍ତି କମ୍ୟୁନିଟି ସେଣ୍ଟର ହେଉଛି, ଇଭେନ୍ ଯେଉଁ ରିଲିଜିୟସ୍ ଇନଷ୍ଟିଟ୍ୟୁସନ୍ ଅଛି ତାକୁ ବି ଭଲକି ଡେଭଲପ୍ କରାଯାଉଛି। ସୋ ଅଲରାଉଣ୍ଡ ଡେଭଲପମେଣ୍ଟ ଅଫ୍ ଦ ଭିଲେଜ୍, ଆଜି ଗାଁ ଗାଁରେ ଡେଭଲପମେଣ୍ଟ କରାହେଉଛି। ଆଣ୍ଡ ଆଗାମୀ ଦିନରେ ଆପଣ ଦେଖିବେ କି ବହୁତ ସାରା ଷ୍ଟ୍ରକ୍ଚର୍ସ, ଲାଇବ୍ରେରୀଠୁ ନେଇକି ଷ୍ଟ୍ରିଟ୍ ଲାଇଟ୍, ଗାଁରେ ବହୁତ କିଛି ଇନଫ୍ରାଷ୍ଟ୍ରକ୍ଚର ହେଇଯିବ, ଯେଉଁଟାକି ଗାଁକୁ ଆଗକୁ ଡେଭଲପମେଣ୍ଟର ଗୋଟେ ଦିଶାରେ ଆଗକୁ ନେଇଯିବ।